ଗୋଟେ ଇଗଲ୍ର କାହାଣୀ। ଥରେ କୁକୁଡ଼ାର ଅଣ୍ଡା ମଧ୍ୟରେ ଏକ ଇଗଲ୍ର ଅଣ୍ଡା ଆସିଲା। କିଛି ଦିନ ପରେ ସେହି ଅଣ୍ଡାରୁ କୁକୁଡ଼ା ବାହାରିଲା। ଇଗଲ୍ର ଶିଶୁ ମଧ୍ୟ ସେମାନଙ୍କ ମଧ୍ୟରୁ ଗୋଟିଏ। ସେ ସେମାନଙ୍କ ମଧ୍ୟରୁ ବଢ଼ିଥିଲା। ସେ ବାକି କୁକୁଡ଼ା ଯାହା କରିବେ ତାହା ଏଠାରେ ଏବଂ ମାଟିରେ ଖେଳିବେ ଏବଂ ଦିନସାରା ଏହାକୁ ଖାଇବା ଦେବେ। ଅନ୍ୟ କୁକୁଡ଼ାମାନଙ୍କ ପରି ସେ ମଧ୍ୟ ଟିକିଏ ଉଚ୍ଚରେ ଉଡ଼ିପାରନ୍ତି ଏବଂ ଡେଣା ସହିତ ଓହ୍ଲାଇ ଆସିବେ। ତାପରେ ଦିନେ ସେ ଦେଖିଲେ ଏକ ଇଗଲ୍ ପକ୍ଷୀ ଖୋଲା ଆକାଶରେ ଉଡ଼ୁଛି। ଇଗଲ୍ ନିର୍ଭୟରେ ଉଡ଼ୁଥିଲା। ତାପରେ ସେ ଅନ୍ୟ କୁକୁଡ଼ାମାନଙ୍କୁ ପଚାରିଲା, ଏତେ ଉଚ୍ଚରେ ଉଡ଼ୁଥିବା ସେଇ ଚମତ୍କାରୀ ପକ୍ଷୀ କିଏ? ତାପରେ କୁକୁଡ଼ାମାନେ କହିଲେ, ଆରେ ସେ ଇଗଲ୍, ପକ୍ଷୀମାନଙ୍କର ରାଜା। ସେ ବହୁତ ଶକ୍ତିଶାଳୀ ଏବଂ ବିରାଟ। କିନ୍ତୁ ତୁମେ ସେପରି ଉଡ଼ିପାରିବ ନାହିଁ, କାରଣ ତୁମେ କୁକୁଡ଼ା। ଇଗଲ୍ ପିଲା ଏହାକୁ ସତ୍ୟ ଭାବରେ ଗ୍ରହଣ କଲା ଏବଂ ସେ ସେହିପରି ହେବାକୁ ଚେଷ୍ଟା କଲା ନାହିଁ। ଇଗଲ୍ ପିଲା ଏହାକୁ ସତ୍ୟ ଭାବରେ ଗ୍ରହଣ କଲା ଏବଂ ସେହିପରି ହେବାକୁ ଚେଷ୍ଟା କଲା ନାହିଁ। ସେ ଆଜୀବନ କୁକୁଡ଼ା ପରି ଜୀବନ ବିତାଇଲା ଏବଂ ତାଙ୍କର ପ୍ରକୃତ ଶକ୍ତି ଜାଣି ନପାରି ମୃତ୍ୟୁବରଣ କରିଥିଲା। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଅନେକ ଏହାର ପ୍ରକୃତ ସମ୍ଭାବନା ନ ଜାଣି ସେହି ଇଗଲ୍ ପରି ଦ୍ୱିତୀୟ ଶ୍ରେଣୀ ଜୀବନଯାପନ କରନ୍ତି। ଆମ ଚାରିପାଖରେ ଥିବା ମଧ୍ୟସ୍ଥତା ମଧ୍ୟ ଆମକୁ ମଧ୍ୟମ କରିଥାଏ। ଆମେ ଭୁଲି ଯାଉଁ ଯେ ଆମେ ସାମର୍ଥ୍ୟରେ ପରିପୂର୍ଣ୍ଣ ପ୍ରାଣୀ। ଏହି ଦୁନିଆରେ ଆମ ପାଇଁ କିଛି ଅସମ୍ଭବ ନୁହେଁ। ତଥାପି ଆମେ ହାରାହାରି ଜୀବନଯାପନ କରିବା ଏତେ ବଡ଼ ସୁଯୋଗକୁ ହାତଛଡ଼ା କରୁ। କୁକୁଡ଼ା ପରି ହୁଅ ନାହିଁ। ନିଜ ଉପରେ, ତୁମର ସାମର୍ଥ୍ୟ ଉପରେ ବିଶ୍ୱାସ କର। ଆପଣ ଯେଉଁଠାରେ ଥାଆନ୍ତୁ, ଆପଣ ଯେକୌଣସି ପରିବେଶରେ ଅଛନ୍ତି, ଯେକୌଣସି ପରିବେଶରେ ଅଛନ୍ତି, ଆପଣଙ୍କର ଦକ୍ଷତାକୁ ଚିହ୍ନନ୍ତୁ ଏବଂ ସେମାନଙ୍କୁ ଆକାଶ ଉଚ୍ଚତାରେ ଉଡ଼ିବା ଦେଖନ୍ତୁ, କାରଣ ଏହା ହେଉଛି